ନମସ୍କାର, ମୁଁ ଗାଣ୍ଡୁ, ଆପଣ ଦେଖୁଛନ୍ତି ଜିଆର୍ଏମ୍ ଅଫିସିଆଲ। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଚାଷ କେମିତି କରିବା। ଆଉ ମୁଁ ବି ଚାଷ କରୁଛି। ମୁଁ ବି ଦେଖେଇଥିଲି କେମିତି ଚାଷ ହେଉଛି, ତଳି କେମିତି ହେଇଥିଲା। ମୁଁ ଭିଡ଼ିଓରେ ଏହା ଦର୍ଶାଇଥିଲି ଯେ ଲୋକମାନେ କିଛି ବୁଝନ୍ତୁ, ଶିଖନ୍ତୁ ଆଉ ଅନ୍ୟ ଆଡ଼େ କିଛି ଭୁଲ କାମ ନ କରି ଚାଷ କରନ୍ତୁ। ବଟ୍ କିଏ ଶୁଣିଲେନି। ମୁଁ ସେଠାରେ ଭାଡ଼ୁ ଭାଡ଼ୁ ହେଲି, ଭାକୁଡ଼ା ହେଲି। ଏତକୁ ବି କହିଲେ ଆଉ ଚାଷ କଲେ ଆମ ଷ୍ଟାଟସ୍ କମିଯିବ। କୁଆଡ଼ୁ ଷ୍ଟାଟସ୍ କମିବ? କୁଆଡ଼ୁ କ'ଣ ଚାଲିଛି, ମୁଁ କିଛି ତ ବୁଝିପାରୁନି। ଚାଷ କଲେ ଷ୍ଟାଟସ୍ କମିଯିବ? ତାହେଲେ ଖାଇବ କ'ଣ? ଜେଜେ ପିଟି ଖାଇବୁ ସୁନୁ ପାମ୍ପୁଡ଼ି କରିକି? ଆଉ ବାଳ ବି ନାହିଁ ଛେଲେଇବାକୁ। Music. ତ କିଛି ଲୋକ ବୁଝିଲେ ଆଉ କିଛି ଲୋକ ବୁଝିଲେନି, ବଡ଼େଇତିଆ ଦେଖେଇଲେ। ମୁଁ କହିଲି ହଉ ଠିକ୍ ଅଛି। ତ ସେ ଟାଇମ୍ ଆସିଯାଇଛି। ବର୍ତ୍ତମାନ କେଡ଼େ କେଡ଼େ ସେଲିବ୍ରିଟି ବର୍ତ୍ତମାନ ଚାଷ କରୁଛନ୍ତି। ଏ ଆମର ସଲମାନ ଖାନକୁ ଦେଖି ନିଅନ୍ତୁ। ଆଉ ଜଣେ ଆମର ଭାଇ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସେ ଜଣେ ଗୋଟେ ମାନେ ଏମିତି ଗୋଟେ ଭଲ ବ୍ୟକ୍ତି। ମୁଁ ତାଙ୍କୁ ଦେଖା ହେଇଥିଲି, ତାଙ୍କୁ ମୁଁ ମୋ ପ୍ରେରଣା ଜଣାଇଥାନ୍ତି। ସେ ଗୋଟେ ପ୍ଲାଷ୍ଟିକ୍ ଇଞ୍ଜିନିୟର। ସେ ଏମିତି ସେମିତି ଭାଇ ନୁହଁ, ଆମର ପ୍ଲାଷ୍ଟିକ୍ ଇଞ୍ଜିନିୟର ସେ। ବଟ୍ ସିଏ ଏବେ ଚାଷ କରୁଛନ୍ତି, ଦେଖନ୍ତୁ। ଯୋଗ୍ୟତା ପ୍ଲାଷ୍ଟିକ୍ ଇଞ୍ଜିନିୟରରେ ଡିଗ୍ରୀ, କିନ୍ତୁ କରୁଛନ୍ତି ପରିବା ଚାଷ। ବାଲେଶ୍ୱର ଜିଲ୍ଲା ପାଖର ପଞ୍ଚାୟତ ଦୁର୍ଗାପୁର ଗ୍ରାମର ଯୁବ ଇଞ୍ଜିନିୟର ରୋହିତ କୁମାର ମହାପାତ୍ର ଏବେ ମାଛ ଓ ବିଭିନ୍ନ ପରିବା ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରେ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ କରି ବିଭିନ୍ନ କମ୍ପାନୀରେ ଚାକିରି କରିଥିଲେ। ତେବେ କରୋନା କଟକଣା ଯୋଗୁଁ ଘରକୁ ଆସିବା ପରେ କାମଧନ୍ଦା ପାଇନଥିଲେ। ଏବେ ଆଉ ଚାକିରି ପଛରେ ନ ଗୋଡ଼ାଇ ପରିବା ଓ ମାଛ ଚାଷ କରୁଛନ୍ତି। ନିଜର 5 ଏକର ଜମିରେ ମାଛ ଚାଷ ସହ ଅମୃତଭଣ୍ଡା, କଦଳୀ, ଅଦା ଭଳି ବିଭିନ୍ନ ଆଉ ଏ ଲକଡାଉନରେ ତ ବାଉଳା ହେଇଗଲେଣି ଆମ ଟୋକାମାନେ, ଟୋକିମାନେ। ମାନେ ଖାଲି କହୁଛନ୍ତି ପ୍ରେମ କରିବୁ ଆଉ ଏମିତି ଜକାଜକି ହେଇଯିବୁ, ଧରାଧରି ହେଇଯିବୁ, ଛଡ଼ାଛଡ଼ି ହେବୁନି। ଧଇଲା ଧରି ଦେଲା 15 ଛାଡ଼ିଲା, 16 ଛାଡ଼ିଲା, 17 ଧରି। ଛି, ଏଇଟା ଗୋଟେ ଲଜ୍ଜା। କି କଥା ଏଗୁଡାକ, ଲଜ୍ଜା ଲଜ୍ଜା। ଏଇଟା ଓଡ଼ିଶାର ଗୋଟେ ବଲାଙ୍ଗୀରର ଗୋଟେ ଗାଁର ଏଇଟା ବହୁତ ଲଜ୍ଜାଜନକ କଥା। ଭାଇରାଲ୍ ଟ୍ରେଣ୍ଡିଂରେ ଏବେ ଚାଲିଛି ୟୁଟ୍ୟୁବରେ। ଓଡ଼ିଶାକୁ ଛି ଛି କରୁଛନ୍ତି। ଆପଣ ଏମିତି କରିବେ ନା ଚାଷ କରିବେ କି କ'ଣ କରିବେ? ଏଇଟା ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଓଡ଼ିଶାର ଘରେ ଘରେ ଏଇ ଭିଡ଼ିଓଟି ପହଞ୍ଚିବା ଦରକାର, କିଛି ଶିଖିବା ଦରକାର। ଚାଷ କରନ୍ତୁ ଆଉ ଆଗାମୀ ଦିନରେ ଆମେ ଖାଇବାକୁ ଗଣ୍ଡେ ପାଇପାରିବା। ସରକାର କେତେ ଦେବ ମାଗଣା? ଏମିତି କେତେ ଦିନ ଦେବ? ଯଦି ଏମିତି ଲକଡାଉନ୍ ସଟଡାଉନ୍ ଲାଗିକି ରହିବ, ତାହେଲେ କେତେ ଦିନ ଆମକୁ ସେ ଖାଇବାକୁ ଦେବ? ତ ଆମକୁ ଚାଷ କରିବାକୁ ପଡ଼ିବ, ଆଗାମୀ ଦିନରେ ବଞ୍ଚିବାକୁ ପଡ଼ିବ, କରୋନା ସହିତ ଲଢ଼ିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଭିଡ଼ିଓଟିକି ଯେତେ ଶୀଘ୍ର ପାରୁଛନ୍ତି ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର, ଚାଷ କରନ୍ତୁ। ମାଟି ଆମର ମା। ଏ ମା ପାଇଁ ଆମେ ଟିକେ ଭିଡ଼ିଓଟା ସେୟାର କରିପାରିବାନି? ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମୋର ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର। ଭାଇ, ତତେ ଆଉ କରୋନା ହେଇଯାଇନି ତ? ଆପଣଙ୍କୁ କରୋନା ହେଇନି ତ? ହାତ ତ ଧୋଉଥିଲି, ସାନିଟାଇଜର ବି ଲଗାଉଥିଲି, ମାସ୍କ ବି ପିନ୍ଧୁଥିଲି, କରୋନା ହେଲା କେମିତି? ହଁ ହଉ, ଆମେ ଦେଖା ହେବା ନେକ୍ସଟ ଭିଡ଼ିଓ ଯଦି ମୁଁ ବଞ୍ଚିଥାଏ। ମୁଁ ଯାଉଛି ଏବେ ଟେଷ୍ଟ କରେଇ ନେବି କରୋନା ହେଇଛି କି ନାହିଁ। ଖାସ ଫାସ ହେଲାଣି, ଭାରି ଭୟ ଲାଗିଲାଣି ମୋତେ। ତ ହେଲା କେମିତି?